ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜି ଆରମ୍ଭ ହେବ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ ନଅ ଜିଲ୍ଲାକୁ ଅରେଞ୍ଜ ଓ ବାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଓଡ଼ିଶା ସମେତ ଷୋହଳଟି ରାଜ୍ୟରେ ଲାଗି ରହିବ ଝଡ଼ ବର୍ଷା ଆସନ୍ତା ଚାରି ପାଞ୍ଚ ଦିନ ପାଇଁ ସତର୍କତା ସୂଚନା ଜାରି କଲେ ଆଇଏମ୍ଡି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଠ ପ୍ରତିଶତ ସୁଧରେ ପାଇବେ ଚାଳିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଖେଇଲା ରାଷ୍ଟ୍ରପତି ନିର୍ବାଚନ ଓଡ଼ିଶା ଆସିଲା ବାଲଟ୍ ବକ୍ସ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମପୀଠ ଉପରବେଡ଼ା ଜାମାରାଗାଳ ପୂଜାର୍ଚ୍ଚନା ବାରିପଦା ରେଳମନ୍ତ୍ରୀଙ୍କ ଘୋଷଣା ପରେ ପୁରୀ ନୂଆଗାଁ ରୋଡ୍ ମଧ୍ୟରେ ଚଳାଚଳ କରିବ ପାସେଞ୍ଜର ସ୍ପେଶାଲ ଟ୍ରେନ୍ ଓଡ଼ିଆ ଭାଷାରେ ଶିକ୍ଷା ଓ ଓଡ଼ିଶାରେ ନିଯୁକ୍ତି ପାଇଁ ରାଜଧାନୀରେ ଛାତ୍ର ସମାବେଶ ବ୍ରହ୍ମ ତାଳଧ୍ୱଜ ରଥରେ ଶ୍ରୀ ବଳଦେବଜୀଉଙ୍କ ରଘୁନାଥ ବେଶ ଦର୍ଶନ କଲେ ଭକ୍ତ ସୋନପୁରରେ ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟଣା ଲେଡି ଇନ୍ସପେକ୍ଟର ଧରିଲା ପୋଲିସ୍ ପ୍ରଥମ ବର୍ଷାରେ ଧୋଇଗଲା ମାଟି ବିଜୁ ଏକ୍ସପ୍ରେସ୍ ୱେରେ ବିରାଟ ଗର୍ତ୍ତ କୋକସରା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ ଓଡ଼ିଆ ଲେଖକ ଡକ୍ଟର ସାଗର ପ୍ରଧାନ ବିହାର ବିଧାନସଭା ଶତବାର୍ଷିକ ଉତ୍ସବରେ ଉଦ୍ଯାପନୀ ସମାରୋହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଜୁଲାଇ ସତରକୁ ଡାକିଲେ ସର୍ବଦଳୀୟ ବୈଠକ ଅଶୋକ ସ୍ତମ୍ଭକୁ ନେଇ ରାଜନୀତି ନୂଆ ସଂସଦ ଭବନରେ ଲୋକାର୍ପଣ ହୋଇଥିବା ଅଶୋକ ସ୍ତମ୍ଭ ମୂଳ ଜାତୀୟ ପ୍ରତୀକଠୁ ଅଲଗା କହିଲେ ବିରୋଧୀ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ଶିବସେନା ଉଦ୍ଧବ ଠାକ୍ରେ ବିଶ୍ୱ ତୁଳନାରେ ଭାରତର ବିମୁଦ୍ରିକରଣ ପ୍ରଭାବ କମ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତ୍ନୀ ବାରମ୍ବାର ପୁଲିସ୍କୁ ଯାଉଥିଲେ ଓ ଆତ୍ମହତ୍ୟା ଧମକ ଦେଉଥିଲେ ବୁଝାଯିବ ସ୍ୱାମୀ ଉତ୍ପଡ଼ନ ହାଇକୋର୍ଟ ବିଶ୍ୱ ଦରବାରରେ ଚମକିଲେ କେରଳର ପୂର୍ବତନ ବିଧାୟକ ଏକାଅଶୀ ବର୍ଷୀୟ ଜାକବ ଜିତିଲେ ଦୁଇଟି ବ୍ରୋଞ୍ଜ ପଦକ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ ଜଣେ ଯବାନ ସହିଦ ଦୁଇ ଜଣ ଆହତ জমাকারীঙ্ আকাউট ফ্রিজ লোকে রাস্তায় লুকে চীন বিরুদ্ধে রাস্তা ওল্লাইলে জনতা কুখ্যাত আতঙ্কবাদী সংগঠন সিরিয়া মুখ্য সিটিয়া মুখ্যামেরিকার ড্রোন্ডে নিহত হয়েছি। শ্রীলঙ্কা রাষ্ট্রপতি দেফা দেশ ছাড়ি চালা বেড়ে বিমানবন্দরের হটহটা হলে পূর্বতন মন্ত্রী ধান রোহিত দমদার পটনরশিপ ইংল্ডক দশ ওইকট্রে হরাইলা ভারত